ମା ତାରିଣୀ ଘଟଗାଁକୁ କେଉଁଠାରୁ ଆସିଥିଲେ? କୁହାଯାଏ ଯେ ପୁରାତନ କାଳରେ କାଞ୍ଚି ନାମକ ଏକ ରାଜ୍ୟରେ ମା ତାରିଣୀ ପୂଜା ପାଉଥିଲେ ଏବଂ କାଞ୍ଚି ରାଜ୍ୟର ରାଜକୁମାରୀ ପଦ୍ମାବତୀଙ୍କୁ ପୁରୀ ରାଜା ପୁରୁଷୋତ୍ତମ ଦେବ ବହୁତ ଭଲ ପାଉଥିଲେ। କିନ୍ତୁ ରଥଯାତ୍ରା ସମୟରେ ରାଜା ପୁରୁଷୋତ୍ତମ ଦେବ ଜଗନ୍ନାଥଙ୍କ ରଥ ଆଗରେ ଛେରା ପହଁରା ଦେଉଥିବା ବେଳେ କାଞ୍ଚି ରାଜା ଦେଖିପାଇ ତାଙ୍କ ଝିଅଙ୍କୁ ବିବାହ ଦେବା ପାଇଁ ମନା କରିଥିଲେ ଓ ପୁରୁଷୋତ୍ତମ ଦେବଙ୍କୁ ଅପମାନିତ କରିଥିଲେ। ଏହାର ପ୍ରତିଶୋଧ ନେବା ପାଇଁ ପୁରୁଷୋତ୍ତମ ଦେବ କାଞ୍ଚି ସହିତ ଯୁଦ୍ଧ କରି ପ୍ରଥମ ଥର ହାରି ଯାଇଥିଲେ। ସେହିଦିନ ରାତିରେ ପ୍ରଭୁ ଜଗନ୍ନାଥ ପୁରୁଷୋତ୍ତମ ଦେବଙ୍କ ସ୍ୱପ୍ନରେ ଆସିକି କହିଲେ ଯେ କାଲି ସକାଳେ ଯେଉଁ ଘର ଉପରେ ଦଣ୍ଡମାଳ ଟଙ୍ଗା ହୋଇଥିବ, ସେହି ଘରର ଲୋକକୁ ସେନାପତି କଲେ ତମେ ଯୁଦ୍ଧରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ସତକୁ ସତ ପରଦିନ ପୁରୁଷୋତ୍ତମ ଦେବ ଯେତେବେଳେ ସକାଳୁ ଉଠିଲେ, ସେ ଦେଖିବାକୁ ପାଇଲେ ଯେ କେନ୍ଦୁଝର ରାଜକୁମାର ଗୋବିନ୍ଦ ଭଞ୍ଜଙ୍କ ଛାତ ଉପରେ ଦଣ୍ଡମାଳ ଟଙ୍ଗା ହୋଇଥିଲା। ତେଣୁ ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜଙ୍କୁ ତାଙ୍କର ସେନାପତି କରି ଦ୍ୱିତୀୟ ଥର ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଗଲେ। କୁହାଯାଏ ଯେ ସ୍ୱୟଂ ଜଗନ୍ନାଥ ଓ ବଳଭଦ୍ର ସୈନ୍ୟବେଶରେ ଏହି ଯୁଦ୍ଧରେ ଲଢ଼ିଥିଲେ। ଦ୍ୱିତୀୟ ଥର ଯୁଦ୍ଧରେ ଜୟଲାଭ କରି ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ ପୁରୀକୁ ଆଣିଥିଲେ। କିନ୍ତୁ ଯେତେବେଳେ ଗୋବିନ୍ଦ ଭଞ୍ଜଙ୍କ ପିତାଙ୍କ ଦେହାନ୍ତ ହେଲା, ସେତେବେଳେ ସେ ପୁରୀକୁ ଛାଡ଼ି କେନ୍ଦୁଝର ଯିବା ପାଇଁ ପ୍ରସ୍ତୁତ ହୋଇଗଲେ। ସେତେବେଳେ ମାତା ତାରିଣୀ କହିଲେ ଯେ ତୁମେ ଯେଉଁ କେନ୍ଦୁଝରକୁ ଯିବ, ମୁଁ ମଧ୍ୟ ତୁମ ସାଥିରେ ଯିବି, କିନ୍ତୁ ଯେଉଁଠାରେ ତୁମେ ପଛକୁ ଚାହିଁବ, ସେହିଠାରେ ମୁଁ ଅଟକି ଯିବି ଆଉ ଆଗକୁ ଯିବି ନାହିଁ। ମା ତାରିଣୀଙ୍କ ପାଉଁଜିର ଶବ୍ଦକୁ ଶୁଣିକି ଗୋବିନ୍ଦ ଭଞ୍ଜ ଭାବୁଥିଲେ କି ମା ତାରିଣୀ ତାଙ୍କ ପଛେ ପଛେ ଆସୁଛନ୍ତି। କିନ୍ତୁ ଯେତେବେଳେ ଘଟଗାଁର ବନ ଦେଇ ଯାଉଥିଲେ, ସେତେବେଳେ ତାଙ୍କୁ ପାଉଁଜିର ଶବ୍ଦ ଶୁଭାଗଲା ନାହିଁ। ସେତେବେଳେ ଗୋବିନ୍ଦ ଭଞ୍ଜଙ୍କ ମନରେ ଆଶଙ୍କା ସୃଷ୍ଟି ହେଲା ଓ ସେ ପଛକୁ ଚାହିଁଲେ ତ ମା ତାରିଣୀ ତାଙ୍କ ପଛେ ପଛେ ଆସୁଥିଲେ। ଗୋବିନ୍ଦ ଭଞ୍ଜଙ୍କୁ ମା ତାରିଣୀ କହିଲେ, "ତୁ ତୋର ପ୍ରତିଜ୍ଞା ଭଙ୍ଗ କରିକି ପଛକୁ ଅନାଇଲୁ, ତ ମୁଁ ଆଉ ଆଗକୁ ଯିବି ନାହିଁ, ଏଇଠି ରହିବି। ଏଇ ଘଟଗାଁ ଜଙ୍ଗଲରେ ମୋର ମନ୍ଦିର ପ୍ରତିଷ୍ଠା କରି ତୁ ମୋତେ ପୂଜା କର।" ସେହିଦିନଠାରୁ ଘଟଗାଁରେ ମା ତାରିଣୀ ପୂଜା ପାଇ ଆସୁଛନ୍ତି।